ଡିସେମ୍ବର 10ରେ ନୂଆ ସଂସଦ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ସଂସଦ ଭବନର ନିର୍ମାଣ ଡିସେମ୍ବରରେ ଆରମ୍ଭ ହୋଇ ଶେଷ ହେବ 2022 ଅକ୍ଟୋବରରେ। ଅତ୍ୟାଧୁନିକ ଏହି ସଂସଦ ଭବନଟି ହେବ ଲୋକସଭା ପାଇଁ 888, ରାଜ୍ୟସଭା ପାଇଁ 384 ଆସନ କ୍ଷମତା ବିଶିଷ୍ଟ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ ପାଇଁ ଟାଟା ଗ୍ରୁପ୍ ଦାୟିତ୍ୱ ନେଇଛି। 2022 ପରେ ଆଉ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଚାଲି ନପାରେ ଭାରତୀୟ ସଂସଦର ଉଭୟ ଗୃହର କାର୍ଯ୍ୟ। ଇତିହାସ ପାଲଟି ଯାଇପାରେ। ବ୍ରିଟିଶ ଅମଳର ସ୍ଥପତି ଏଡ୍ୱିନ୍ ଲ୍ୟୁଟନେସ୍ ଏବଂ ହର୍ବର୍ଟ ବେକରଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ପୁରୁଣା ପାର୍ଲାମେଣ୍ଟ ହାଉସ୍, କାରଣ ସେ ପୁରୁଣା ପାର୍ଲାମେଣ୍ଟ ହାଉସ୍ ପାଖରେ ହିଁ ନିର୍ମାଣ ହେବାକୁ ଯାଉଛି ନୂଆ ପାର୍ଲାମେଣ୍ଟ ହାଉସ୍। ଚଳିତ ଡିସେମ୍ବର 10 ଦିନ ଯାହାର ଭୂମିପୂଜନ ସହିତ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଦିନ ଏ ବିଷୟରେ ସୂଚନା ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲା। ଶିଳାନ୍ୟାସ ପରେ ଏହି ବିଶାଳ ଭବନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2022 ଅକ୍ଟୋବର ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ ପାଇଁ ନିଲାମ ଜରିଆରେ ଦାୟିତ୍ୱ ନେଇଛି ଟାଟା ଗ୍ରୁପ୍। ଅନେକ ଦୃଷ୍ଟିରୁ ଏହି ନୂଆ ଭବନ ହେବ ପୁରୁଣା ଭବନଠାରୁ ଅଲଗା। ନୂତନ ଭବନର ବିଲ୍ଟ ଅପ୍ ଏରିଆ ରହିବ 60,000 ବର୍ଗ ମିଟର। ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟ୍ର ପ୍ଲଟ୍ ନମ୍ବର 118 ନିର୍ମିତ ବିଲ୍ଡିଂ ହେବ ସମ୍ପୂର୍ଣ୍ଣ ଡିଜିଟାଲ ବା ପେପରଲେସ୍। ସଂସଦର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ରହିବ ସ୍ୱତନ୍ତ୍ର କାର୍ଯ୍ୟାଳୟ। ଏହା ସହିତ ରହିବ ଏକ ବିଶାଳ କନ୍ଷ୍ଟିଚ୍ୟୁସନ୍ ହଲ୍, ଯେଉଁଠି ଭାରତର ଗଣତାନ୍ତ୍ରିକ ଐତିହ୍ୟକୁ ପ୍ରଦର୍ଶିତ କରାଯିବ। ସଦସ୍ୟଙ୍କ ପାଇଁ ଲାଉଞ୍ଜ, ପାଠାଗାର, ବିଭିନ୍ନ ପାର୍ଲାମେଣ୍ଟାରୀ କମିଟି ପାଇଁ କୋଠରୀ, ଭୋଜନଶାଳା ଏବଂ ପର୍ଯ୍ୟାପ୍ତ ପାର୍କିଂ ସୁବିଧା ମଧ୍ୟ ରଖାଯିବ ନୂଆ ବିଲ୍ଡିଂରେ। ତେବେ ସବୁଠୁ ବଡ଼ କଥା ହେଉଛି ଏହି ନୂଆ ଭବନଟି ହେବ ଲୋକସଭା ସଦସ୍ୟଙ୍କ ପାଇଁ 888 ଏବଂ ରାଜ୍ୟସଭା ପାଇଁ 384 ଆସନ ବିଶିଷ୍ଟ। ଆଗକୁ ସଂସଦର ଉଭୟ ସଦନ ପାଇଁ ଦେଶର ବିଭିନ୍ନ ରାଜ୍ୟରେ ଆସନ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାରୁ ଏପରି କରାଯିବାର ଜଣାପଡ଼ିଛି। ନୂତନ ପାର୍ଲାମେଣ୍ଟ ବିଲ୍ଡିଂ ନିର୍ମାଣରେ 970 କୋଟି ଟଙ୍କା ଖର୍ଚ୍ଚ ପାଇଁ ବ୍ୟୟ ଅଟକଳ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।